କ୍ରମରେ ସେ ଛୁଆର ନାମ ହେଉଛି ବେନ୍। ବେନ୍ ଭାରି ସୁନ୍ଦର, ଶାନ୍ତ, ସୁଧାର ପିଲାଟିଏ। ଭାରି ବଢ଼ିଆ ପାଠ ମଧ୍ୟ, ତମରି ମାନଙ୍କ ଭଳିଆ ବଢ଼ିଆ ପାଠ ପଢ଼ନ୍ତି ସିଏ। ମାଙ୍କର ଇଚ୍ଛା ଥାଏ, ମା ପର ଘରେ ବାସନ କୁସନ ମାଜିକି ପାଠ ପଢ଼ଉଥାନ୍ତି। ମାଙ୍କର ଇଚ୍ଛା ଥାଏ, ଏ ବେନ୍ ଦିନେ ବଡ଼ ହେଇ ଡାକ୍ତରଟିଏ ହବ ଆଉ ଗରିବ ଦୁଃଖୀଙ୍କର ବହୁତ ସୁନ୍ଦର ଖାଦ୍ୟ ଦେଉଛୁ, ପୋଷାକ ପରିଚ୍ଛଦ ମଧ୍ୟ ବହୁତ ବଢ଼ିଆ ଦେଉଛୁ, ବଢ଼ିଆ ଟ୍ୟୁସନ୍ ମଧ୍ୟ ଦେଉଛୁ। କିନ୍ତୁ ବେନ୍ଙ୍କ ଭାଗ୍ୟରେ ଏସବୁ ଜୁଟୁ ନଥାଏ। କିନ୍ତୁ ସବୁବେଳେ ସେ ଚାରୋଟି ଦିଗ ପ୍ରତି ଯତ୍ନଶୀଳ ହୋଇଥାନ୍ତି। କ'ଣ ଚାରୋଟି ଦିଗ? ସକାରାତ୍ମକ ଚିନ୍ତାଧାରା, ଦୃଢ଼ ଇଚ୍ଛା ଶକ୍ତି। ରାଧାକୃଷ୍ଣ ଉଦୟନାଥ ଚିତ୍ରକରଙ୍କ ଷ୍ଟାଚୁ। ଉଦୟନାଥ ମହାପାତ୍ର ତାଙ୍କର ଯିବା। ପ୍ରଚେଷ୍ଟା କେତେଟା ସବୁ ବାଇକ୍। ତେବେ ମୁଁ ଖାଲି ସମସ୍ତେ ଉଠିବାକୁ ଗଲେଣି। ମୁଁ ଆଉ ସେ ପିଲାଙ୍କ ଅଭିଭାବକ ଆଡ଼କୁ ଯିବି ନାହିଁ। ମୁଁ ଅନୁଷ୍ଠାନ ବାବଦରେ ବିପଦ କଥା କହିବି। ବିଓ ସାର୍ଙ୍କୁ ଅନୁରୋଧ କରିବି, ଖାଲି ମୋ କଥା ଟିକେ ଶୁଣିବେ। ବହୁ କଷ୍ଟରେ ଆପଣଙ୍କର ଏତେ, ଯେତେବେଳେ ମୁଁ ବସିଥିଲି ଗୋଟେ ଜାଗାରେ, ଆମ କଲେକ୍ଟର ଆଉ ଦଶଟା ଜ୍ଞାନରଞ୍ଜନ ସାହୁ କଥା ହେଉଥିଲେ ଯେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦେଇଦେଲେ, ଆମେ ଏଡେଡ଼ ସ୍କୁଲ ଜିଲ୍ଲାରେ ଗୋଟେ ଦେବା, କାହାକୁ ଦେବା, ଗୋଟେ ଚିନ୍ତା ଚାଲନ୍ତୁ। ସେକେଣ୍ଡ ଫେଜ୍ରେ ଫାଷ୍ଟ ଏଡେଡ଼ ସ୍କୁଲ ହେଇଥିଲା ଏଇଟା। ତେଣୁ ସିଏ ବି ଏଇଟା ଗ୍ରହଣ କରିନେଲେ ଏବଂ ତାପରେ ସକାଳ ଆମେ ଏଠି ଆସିଲା ପରେ ଯାହା ଦେଖିଲୁ, ଗୋଟେ ଅନୁଷ୍ଠାନର ସାର୍ମାନେ ଏବଂ ମାନ କରିଥିଲେ, ବାଧ୍ୟ ହେଇକି ସେଟା କଲେକ୍ଟର କରିଥିଲେ, ହେଇଗଲା। ଅସୁବିଧା ଟିକେ ସାର୍ ଅଛି, ମୁଁ ଆପଣଙ୍କୁ ଦୂରସ୍ଥ ନିବେଦନ କରିବି।